नमस्कार तर्के बहुदूर कार्यक्रम गोटे नुआ अध्याय को आपण मानक स्वागत। विपत्ति कहा जीवन रे अबा नाही, आमे विपत्ति समय रे विपत्ति नाशन करूथिबा भगवान पतित पावन शरणापन्न हुए। ये आम मान हृत विश्वास, आम या जीवन में सब मुहूर्त पाए से आम भितर गोटे कथा चले आथाटी हूँ अरक्षित को दैव साहा। सतरे कौन अरक्षित को दैव साहा हूँ, दैव जहाँ को साहा हूँ सी अरक्षित हवा कौ प्रकार सत्य? तेणु प्रकृत में कहीं अरक्षित नहांती जदि दैव समस्त को साहा होउचंती, नचे जी अरक्षित ताकु तो कई रक्षा ही करूना अरक्षित को दैव साहा एक कथाटी सत केमती हम मन भितर गोले घंटी होता एक कथाटी को आसतु टिके आलोचना करी समाधान दिगरे अग्रगामी करेबा। आम गहन को किछि आलोचक मानंकु स्वागत करिबा। आज आम गहन रे अछंती आलोचक सुवक्ता डाक्टर श्रीधर महांती। जय जगन्नाथ। आम गहन रे अछंती डॉक्टर निरंजन महापात्र सार। नमस्कार। जय जगन्नाथ। नमस्कार। जय जगन्नाथ। चुंबके चुंबके दस कोड़े सेकेंड भितर जो विषय वस्तु को मो मन भितर प्रश्न नहीं मुसी अरक्षित को दैव साहा प्रकृत में अरक्षित को दैव साहा हूँ ना नाई अरक्षित मैं दैव आउ क्या साहा हूँ ना अरक्षित अरक्षित देखु अरक्षित को भगवान ही तैयारी करछन्दि। अरक्षित एक स्वतंत्र नुहे भगवान तैयारी होछन्दि अरक्षित भगवान अरक्षित को अरक्षित करी तैयारी करछन्दि। समस्त जीवजगत भितर जन को धनी जन को गरीब जन को उच्च जन को नीच एटा ईश्वर को तैयारी कारखाना ईश्वर तैयारी करछन्दि अरक्षित ईश्वर तैयारी करछन्दि परीक्षित दुटा जाक ईश्वर को तैयारी ईश्वर को तैयारी। तेणु अरक्षित को दैव ताले सहा होछन्दि बोली आपण कहउछन्दि ने तैयारी करछन्दि साहा तहार भागवत वर्णना करे भागवत रे अमर जगन्नाथ दास लिखिछन्दि जे जहा पूर्व कर्म फल भोग करंती मही तले। अच्छा। कर्मटी सुख दुख दाता विश्व संसार बलवंता तेणु तांकर कर्म ही तांको अरक्षित करछि। ठीक अछि आपण कोन कहबे? देखंतु आमे कर्म करूचे किंतु कर्म होछि दैवर अधीन तेंकर जो माने ईश्वर को विश्वास करंती अर्थात जहार केही नै से होछि अरक्षित। तेणु से जदि ईश्वर को विश्वास कै ईश्वर एकमात्र सत्य जे कि तार दुख को मोचन करता तेणु अरक्षित को दैवसा यहाँ यथार्थता अच्छी यथार्थता अच्छी। प्रकृत में या भितर कि गोटे द्वंद्व अच्छी द्वंद्व मैंने जमी कथा आरंभ करी जे अरक्षित सी है केतबेले जमी आमर श्रीधर सार कहले जे भगवान तो तैयारी कर भगवान सृष्टि सी जने जीव बा मनुष्य सी जिते मनुष्य ही जन्म नहीं भगवान राज्य में बंचुची प्रथम कथा प्रश्न उठे से अरक्षित कि कहीं रखुना ताल से निश्वास प्रश्वास नौ से खाद्य केमती खाऊ पंचभूत तार सेवा केमती कर ये प्रकृति पुरुष लीला भितर से रही जीवन धारण करक्षित केमती है। तेणु मु भावुची ये अरक्षित शब्दा ही भूल ना कौन कह आज्ञा अरक्षित शब्दा ही ठीक कितु कौ सेंस ठीक अरक्षितर अर्थ को आम जब व्याख्या करवा जार कई रक्षा करने को ना जार रक्षण व्यक्ति कहीं ना भगवान तैयारी किंतु यह एक प्रकार सामाजिक दंड किसी समय परत दिन केत वर्ष पर मनुष्य को दंड मिले भगवान पूरा कहले जे मुझे सर्वभूत मान नाथ आज्ञा जदि भगवान निज मुखरे स्वीकार करुछन्ति मुझे समस्त जीव मानकर नाथ भूत मानकर नाथ जदि पुणी समस्त जीव मानको अंतकरण रे मु रहे समस्त जीव मानको मु परिचालित करे ताले एठी अरक्षित किए हेला केमिति आज्ञा उपनिषद लिखिछन्ति भक्त तार हित मोर काम होछि प्रभु कहउछन्ति मोर काम होछि भक्त तार हित दृष्टान विगत संथादि पाळ हित तुम देव परमेश्वर एवं मंगल सर्वमंगल मु समस्त मंगल कारक किंतु जदि कहीं तार कर्म व्यतिक्रम करे तार तो निश्चिंत पनिशमेंट आम पाठ पढ़ला विद्यालय पढ़ला पिला माने आपण कहउछन्ति जदि जणक पाखरे ईश्वर प्रति अनुराग नहीं समर्पण नहीं ईश्वर पाखरे भक्ति नहीं सेइ जणक कोठी ना कोठी तार भूल रही देखंतु आज्ञा अरक्षित अर्थ होछे जे नियास्त्रिक जार आश्रा नहीं जार भरोसा नहीं
ଯିଏ ହେଉଛି ଦୁଃଖୀ ରଙ୍କି ବା ପତିତ ଅଧମ, ଯାହାର କେହି ନାହାନ୍ତି। ତେଣୁକରି କହନ୍ତି ଯେ ଯିଏ ହେଉଛନ୍ତି ଅରକ୍ଷ ରକ୍ଷକ, ଯିଏ ଅକର୍ମେ ଫଳଦାୟକ, ସେ ହେଉଛନ୍ତି ଭଗବାନ। ଅର୍ଥାତ୍ ଆପଣ ତାହେଲେ ସାଂସାରିକ ଦୃଷ୍ଟିକୋଣରୁ କହୁଛନ୍ତି, ଧରନ୍ତୁ ଜଣେ ସନ୍ତାନ ପ୍ରସବ କଲା ପରେ ତାର ମା ଚାଲିଗଲେ, କିଛି ଦିନ ପରେ ବାପା ଚାଲିଗଲେ, ବନ୍ଧୁ ବାନ୍ଧବ ଆଉ କେହି ସହାୟତା ପ୍ରଦାନ କଲେନି, ସେଇଠି ସେଇ ଲୋକଟିକୁ ଅରକ୍ଷିତ ବୋଲି କୁହାଗଲା। ସାମାଜିକ ଦୃଷ୍ଟିକୋଣରୁ ଆମେ ବିଚାର କଲେ ସାମଗ୍ରିକ ଭାବେ ତାକୁ ରକ୍ଷା କରିବାକୁ କେହି ନାହାନ୍ତି। ଯାହାର କେହି ନାହାନ୍ତି ତାର ପ୍ରଭୁ ଅଛନ୍ତି। ତେଣୁକରି କହନ୍ତି ଅରକ୍ଷ ରକ୍ଷକ ମହାବାହୁ, ଯିଏ ଅରକ୍ଷ ଅର୍ଥ ଏଇଠି ଆପଣ ଅରକ୍ଷିତ କହୁଛନ୍ତି, ଯେଉଁଟା ଅରକ୍ଷିତ ମାନେ ଯାହାର ସାହା ଭରସା କେହି ନାହାନ୍ତି, ଆଗକୁ ନାହାନ୍ତି ପଛକୁ ନାହାନ୍ତି, ଯେ ନିର୍ବଳ। ତେଣୁକରି କହନ୍ତି ଦୈବ ବଳ ନତ୍ୟ ବଳ, ଦୈବ ବଳ ନତୁ ଚାନ୍ୟ ବଳ। ତେଣୁକରି ଦୈବ ବଳକୁ ଯିଏ ଅନୁସରଣ କରେ, ଦୈବଙ୍କୁ ଯିଏ ଆଶ୍ରା କରେ, ସେ ହେଉଛି ଅରକ୍ଷିତ। ଆଚ୍ଛା, ଯାହା ଯଦି ଏମ କଥା ସତ ହେଇଥାଏ ଶ୍ରୀଧର ସାର, ଯାହାର ବାପା ମା ମରିଗଲେ, ବନ୍ଧୁବାନ୍ଧବ କେହି ପଚାରୁନାହାନ୍ତି, ତାର ଖାଇବାକୁ ପିଇବାକୁ ଘର ବାଡ଼ି ସିଏ ଅରକ୍ଷିତ, ତାହେଲେ ଆଉ ଈଶ୍ୱର ତାକୁ ରଖିଲେ କ'ଣ? ସିଏ ତ ସେମିତି ବଞ୍ଚିବ, ନହେଲେ ପଡ଼ିକିରି ଚମଚଟା ଭଳିଆ ମରିବ। ନା, ଈଶ୍ୱର ରଖିବେ, କେତେବେଳେ ରଖିବେ? ଯେତେବେଳେ ପିଲାଟିଏ ପ୍ଲାଟଫର୍ମ ସମସ୍ତେ ବିଦ୍ୟାଳୟରେ ପାଠ ପଢ଼ୁଥାନ୍ତି, ଜଣେ ପିଲା ଦୁଷ୍ଟ ହେଲା, ତାକୁ ତାର ଗୁରୁ ବା ତାର ଶିକ୍ଷକ ତାକୁ ଠିଆ କରି ଦଣ୍ଡ ଦିଅନ୍ତି, ଏକ ଗୁଡ଼ିକା ଠିଆ କରନ୍ତି, ଆଣ୍ଠେଇ ଦିଅନ୍ତି, କାନ ମୋଡ଼ି ବସ୍ ଉଠ କରାନ୍ତି। ଏମିତି ଇଏ ଯେଉଁ ଦଣ୍ଡ ବିଦ୍ୟାଳୟ ଦଣ୍ଡ, ସେମିତି ଆମର ସାମାଜିକ ଦଣ୍ଡ ରହିଛି। ଇଏ ସାମାଜିକ ଦଣ୍ଡରେ ଆମର ଭାଗବତ କହେ, କର୍ମଟି ସୁଖ ଦୁଃଖ ଦାତା ବିଶ୍ୱ ସଂସାରେ ବଳବନ୍ତା। ତେଣୁ କର୍ମ ଆମକୁ ସୁଖ ଦିଏ, କର୍ମ ଆମକୁ ଦୁଃଖ ଦିଏ। ଯିଏ ଅରକ୍ଷିତ ସେ କର୍ମରେ ହିଁ ଅରକ୍ଷିତ ହେଇଛି, କିନ୍ତୁ ତା'ର ସମୟ ଆସେ କିଛି ଦିନ ପରେ ଯଦି ତା'ର, ଆପଣ ଦେଖିବେ ଶ୍ରୀମନ୍ଦିରରେ ଗରୁଡ଼ ଖମ୍ବ ଉପରେ ଦୁଇଟା ତରାଜୁ ଟଙ୍ଗା ହେଇଛି, ଲୁହାର ଦଣ୍ଡି ଟଙ୍ଗା ହେଇଛି। ସେ ଦଣ୍ଡିରେ ଆମେ ସବୁବେଳେ ଆମର, ଆମେ କେହି ଜାଣୁନା ଏ କଥା, ବିଶ୍ୱ ସଂସାରର ଯେତେ ଜନସମାଜ ଅଛି, ଗୋଟାକରେ ପାପ ଗୋଟାକରେ ପୁଣ୍ୟ। ଆମେ ସବୁଦିନେ ସକାଳୁ ବେଡ଼ ଛାଡ଼ିବା ଠାରୁ ବେଡ଼ ଧରିବା ପର୍ଯ୍ୟନ୍ତ କ'ଣ କରୁଛେ ତାହା ନୋଟ୍ ହେଇରହୁଛି। ତେଣୁ ଯଦି ଆମର କର୍ମଟା ଟିକିଏ ଭଲ ଥାଏ, କିଛି ଭଲ କରିଛେ କିଛି ଖରାପ କରିଛେ, ସେ ଖରାପ ସମୟଟା ଅଳ୍ପ ସମୟ ଅଛି, ସେଇଟା ପାସ୍ କରିଗଲା ପରେ ପୁଣି ଅରକ୍ଷିତଟା ରକ୍ଷିତ ହେଇଯାଏ। ଯେତେବେଳେ ତା'ର ସମୟଟା ଅଧିକ ଥାଏ, ତାହେଲେ ଅରକ୍ଷିତଟା ହିଁ ଅରକ୍ଷିତ ରହିବ। ଭଗବାନ କରି ହେଉଛି ଦଣ୍ଡ, ସାମାଜିକ ଦଣ୍ଡ, ନହେଲେ ସମାଜ ବଦଳିବନି, ସମାଜ ଶିଖିବନି। ପୁରାଣରେ ଦୁଇଟା କଥା ଅଛି ଆଜ୍ଞା, ଅସୁରମାନେ ଅନ୍ୟାୟ କରିଛନ୍ତି, ଦେବତାମାନେ ତାଙ୍କୁ ମାରିକି ନ୍ୟାୟ ପ୍ରତିଷ୍ଠା କରିଛନ୍ତି। ଇଏ ତ ଯୋଡ଼ିଏ କଥା ପୁରାଣରେ। ତେଣୁ ଯିଏ ଯାହା କରିବ ତା ପାଇଁ ଫଳ ସେଇଆ କୁହାହେଇଛି। ଆଜିର ଯେଉଁ କଥାବସ୍ତୁକୁ ଆମେ ଆଲୋଚନା କରୁଛେ, ଆମ ଭିତରେ ପ୍ରଚଳିତ ଢଗଢମାଳିର ଇଏ ଗୋଟିଏ ଉଦାହରଣ। କିନ୍ତୁ ଅରକ୍ଷିତକୁ ଦୈବ ସାହା, ଲୋକ ମୁଖର ଏ କଥା ଭିତରେ ଗୋଟେ ଭାବନା ସୃଷ୍ଟି ହେଇଛି ଯେ ଭଗବାନ ସମସ୍ତଙ୍କୁ ସାହା ହୁଅନ୍ତି, ଯେତେବେଳେ କେହି ଆଉ ରକ୍ଷା କରିବାକୁ ନଥିବେ ସେ ହିଁ ନିଶ୍ଚିତ ରୂପରେ ରକ୍ଷା କରନ୍ତି, ଏବଂ ସର୍ବଶ୍ରେଷ୍ଠ ସର୍ବଶେଷ ସେ ହେଉଛନ୍ତି ରକ୍ଷକ। ଆପଣ ଏଇ ବିଶ୍ୱାସକୁ ପ୍ରତିଷ୍ଠା କରିବା ପାଇଁ କ'ଣ କହିବେ? ଦେଖନ୍ତୁ ଆଜ୍ଞା, ହରେ ମୁରାରେ ମଧୁକୈଟବାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟମାମ ଜଗଦୀଶ ରକ୍ଷ। ଅର୍ଥାତ୍ ଯିଏ ନିରାଶ୍ରୟ, ଆପଣ ଦେଖନ୍ତୁ ଦୁଃଶାସନ ବିବସନା କରୁଛି, ଦ୍ରୌପଦୀ ମାନେ ନିଜକୁ ରକ୍ଷା କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି, ତାଙ୍କ ପାଖରେ ସମସ୍ତେ ଅଛନ୍ତି, ପଞ୍ଚ ପାଣ୍ଡବ ରହିଛନ୍ତି, ପିତାମହ ଭୀଷ୍ମ ଅଛନ୍ତି, ବିଦୁର ରହିଛନ୍ତି, ସମସ୍ତେ ରହିଛନ୍ତି, କିନ୍ତୁ କେହି ରକ୍ଷା କରିପାରୁନାହାନ୍ତି। ଶେଷରେ କ'ଣ ହେଇଛି ନା, ଯେତେବେଳେ ଦୁଃଶାସନ ବସନ ବସ ତ୍ୟାଗ କରିସାରିଲାଣି, କାଢ଼ି ସାରିଲାଣି, ସେତେବେଳେ ଦି ହାତକୁ ଟେକିଦେଲେ, ସେହି ସମୟରେ ବସ୍ତ୍ର ଆସିକି ଗୁଡ଼େଇ ହେଇଯାଇଛି। ଏଣୁ କରି କୁହାଯାଇଛି ଯେ ଯେତେବେଳେ ଜଣେ ମାନେ ନିଜେ ପତିତ ହେଇଯାଏ, ଅଧମ ହେଇଯାଏ, ଆଉ କୌଣସି ଆଶ୍ରୟ ପାଏ ନାହିଁ, ସେତେବେଳେ ଗୋଟେ ଅଦୃଷ୍ଟ ଶକ୍ତି ତାକୁ ସାହାଯ୍ୟ କରେ, ଯେଉଁ ଶକ୍ତିଟା ହେଉଛି ବିଶ୍ୱନିୟନ୍ତାଙ୍କର ପରମ ଶକ୍ତି, ଏବଂ ସେଇଠି କୁହନ୍ତି ଯେ ଅରକ୍ଷିତକୁ ଦୈବ ସାହା। ଅର୍ଥାତ୍ ଯାହାର କେହି ସହାୟ ନଥାନ୍ତି ସେତେବେଳେ ଆଉ ଜଣେ ଅଦୃଷ୍ଟ ଶକ୍ତି ସାହାଯ୍ୟ କରେ, ତାକୁ ଆମେ କହୁଛେ ବିଶ୍ୱ। ପୁଣି ସାହାଯ୍ୟଟା କେମିତି ହୁଏ? ଆପେ ଆପେ ହେଇଯାଏ, ଆପେ ଆପେ ହେଇଯାଏ? ତାର ସାହାଯ୍ୟ ପାଇବା ପାଇଁ ବ୍ୟାକୁଳ ହେଇକି ସ୍ମରଣ କଲେ ଆସନ୍ତି? ଯଦି ସ୍ମରଣ କଲେ ସିଏ ଆସନ୍ତି, ସିଏ କିନ୍ତୁ ସମସ୍ତ ଜୀବମାନଙ୍କର ରକ୍ଷାକର୍ତ୍ତା। ସ୍ମରଣ କରିବା ପୂର୍ବରୁ ବାପା ଦେଖୁଛି ପିଲାଟା ମୋର ଛଟ ଛଟ ହେଉଛି, ହଇରାଣ ହେଉଛି, ବାପା କାହିଁ ଆଗୁସାର ହେଇକି ନିଜେ ଆସିକି ପିଲାଟିକି ସାହାଯ୍ୟ ନ କରନ୍ତି? ଏଇ କଥାର ଟିକେ ସମାଧାନ କ'ଣ ହବ? ଏ କଥା କେଉଁଠୁ ବାହାରିଲା, ଏ ମଞ୍ଜି ଅରକ୍ଷିତକୁ ଦୈବ ସାହା? ଦେଖନ୍ତୁ, ଅରକ୍ଷିତ ମୁଁ ପୂର୍ବରୁ କହିଥିଲି, ଯାହାର କେହି ରକ୍ଷିତା ନାହାନ୍ତି, ରକ୍ଷକ ନାହାନ୍ତି, ସିଏ ହେଉଛି ଅରକ୍ଷିତ।
ଏଇଠୁ ଗୋଟେ ଆମର କିମ୍ବଦନ୍ତୀରୁ ନେବା। ରଘୁ ଅରକ୍ଷିତ ନା ଆମେ ସମସ୍ତେ ଜାଣିଛେ, ପ୍ରାୟ ସମସ୍ତେ ଜଗନ୍ନାଥ ସଂସ୍କୃତି ଶୁଣିଛେ। ଅଛେ ଜଗନ୍ନାଥ ସଂସ୍କୃତିରେ ରଘୁ ଅରକ୍ଷିତଟା ଢାଳତା ଭକ୍ତିରେ ମଧ୍ୟ ସ୍ଥାନ ପାଇଛି। ସେ ରଘୁ ତାର ବାପା ଆଉ ମା ଦୁଇ ଜଣ ଯାକ ଯଦି ଚାଲିଗଲେ, ଜମିଦାର ପରିବାର ରଘୁ ଅରକ୍ଷିତ ହେଇଗଲେ। ଯେତେବେଳେ ବାପ ମା ଚାଲିଗଲେ, ସ୍ତ୍ରୀ ବାପ ଘରକୁ ଚାଲିଗଲା ସ୍ୱାମୀର ଦରିଦ୍ରତା ଦେଖି, ସେ ସେଇଠି ଅରକ୍ଷିତ ହେଇଗଲା। ତେଣୁ ସେ ଦେଖିଲା ଗାଁରେ ଆଉ ଖାଇବାକୁ ପାଇଲା ନାହିଁ, ରହିବାକୁ ସେତେ ସୁବିଧା ଶାନ୍ତି ମିଳିଲା ନାହିଁ। ସେ ଶ୍ରୀମନ୍ଦିର ପାଖକୁ ଚାଲିଗଲା, ଜଗନ୍ନାଥଙ୍କର ପୁରୀଧାମକୁ ଚାଲିଗଲା, ଶ୍ରୀମନ୍ଦିର ସମ୍ମୁଖରେ ବସି ଭିକ୍ଷା ମାଗି ବଞ୍ଚିଲା। ଅରକ୍ଷିତ ପୁଣି ସେଇ ଅରକ୍ଷିତ ହେଇ ରହିଲା ଶ୍ରୀମନ୍ଦିର ସମ୍ମୁଖରେ ଭିକ୍ଷା ମାଗି ମାଗି, ଯାହା ଭିକ୍ଷା ଆଣେ ଖାଏ ସେଇ ଶ୍ରୀମନ୍ଦିର ସମ୍ମୁଖରେ ବିଶ୍ରାମ ନିଏ। ଦେଖନ୍ତୁ ଅରକ୍ଷିତକୁ କେମିତି ପ୍ରଭୁ ଅରକ୍ଷିତ ଭାବରେ ରଖୁଛନ୍ତି, ଯେତେବେଳେ ସେଇ ଶ୍ରୀମନ୍ଦିର ସମ୍ମୁଖରେ ଭିକ୍ଷା ମାଗି ମାଗି ରହିଛି। ଏପଟେ ତାର ସ୍ତ୍ରୀ ତାକୁ ବିବାହ କରିବା ପାଇଁ ଚେଷ୍ଟା କଲେ, ଯେତେବେଳେ ତାର ଅପମା, ସିଏ ସେଇଠି ବି ଚିନ୍ତା କଲା ଟିକେ ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ ଚିନ୍ତା କରିବା ପରେ ଯେତେବେଳେ ଭଗବାନଙ୍କୁ ଡାକିଛି, ପ୍ରଭୁ ମୋ ସ୍ୱାମୀ କୁଆଡ଼େ ଗଲେ, ମୋତେ ତ ଆଉ ଥରେ ବିବାହ କରିଦେଉଛନ୍ତି, ମୁଁ ଜଣେ ସତ୍ୟନାରୀ, ଭଗବାନଙ୍କର କୃପା ହେଇଛି ତା ପ୍ରତି, ତା ସ୍ତ୍ରୀ ପ୍ରତି କୃପା ହେଇଛି, ସିଏ ଜଣଙ୍କ ଦ୍ୱାରା କାହା ଦ୍ୱାରା ଆସି ଚିଠିଟିଏ ପଠେଇଛନ୍ତି। ଅରକ୍ଷିତ ଯାଇଛନ୍ତି ପଚାରି ପଚାରି ତାଙ୍କ ଶ୍ୱଶୁର ଘରକୁ, ହେଲେ ଶ୍ୱଶୁର ଘର ଯାଇ ପହଞ୍ଚିଲା ପରେ ମଧ୍ୟ ଶ୍ୱଶୁର ଘର ପରିବାର ଲୋକ ଯାଇକି ମାରିଦେବା ପାଇଁ ପିଠାରେ ବିଷ ତିଆରି କରି ଆଉ ଲୋକ ଲଜ୍ଜାରେ ତାକୁ କହିପାରିନାହାନ୍ତି, ବାରଣ କରିପାରିନାହାନ୍ତି, ପିଠାରେ ବିଷ ତିଆରି କରି ଯାଇକି ମାରିବା ପାଇଁ ଦେଇଛନ୍ତି। ଅରକ୍ଷିତକୁ ସବୁବେଳେ ଅରକ୍ଷିତ ଭାବରେ ବଞ୍ଚିବାକୁ ପଡ଼େ। ଅରକ୍ଷିତ ସେଠି ଶ୍ୱଶୁର ଘରେ ବିଷ ପିଠା ଖାଇସାରିଲା ପରେ କୌଣସି କାରଣରୁ ପିଠା ବିଷ ପିଠା ଭାଙ୍ଗିଲା ବେଳକୁ ତା ଭିତରେ ଗୋଟେ କାଗଜ ବାହାରିଲା, ସ୍ତ୍ରୀ ଲେଖିଦେଇଛି ଇଏ ପିଠାରେ ବିଷ ଅଛି, ତୁମେ ଖାଇବ ନାହିଁ। ପିଠା ସେ କିଛି ଖାଇଥିଲେ, ଆଉ ଯେଉଁ ପିଠା କିଛି ଖାଇନଥିଲେ ସେଠୁ ବଞ୍ଚିକରି ପଳେଇ ଆସିଲେ ସେଇ ପୁରୀ ଶ୍ରୀମନ୍ଦିରରେ, ପୁଣି ସମ୍ମୁଖରେ ସେମିତି ବଞ୍ଚି ରହିଲେ। ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେତେ ପ୍ରକାରର ବିପତ୍ତିର ସୂତ୍ର ଅରକ୍ଷିତଙ୍କ ପାଇଁ ଆସିଲା, ଆଜ୍ଞା, ତାଙ୍କୁ ଭଗବାନ ଜଗନ୍ନାଥ ରକ୍ଷା କଲେ। ତେବେ ଏଇଠି କଥା ଉଠୁଛି ଯେ ତାଙ୍କ ଭିତରେ ଭକ୍ତି ଥିଲା, ଈଶ୍ୱରଙ୍କ ପ୍ରତି ପ୍ରୀତି ଥିଲା, ଆସ୍ଥା ଥିଲା ନା ନାହିଁ? ମୁଁ ଯେଉଁ ମୂଳ ପ୍ରଶ୍ନ ଉଠାଇଥିଲି, ବାପାର କର୍ତ୍ତବ୍ୟ ହେଉଛି, ଈଶ୍ୱର ହେଉଛନ୍ତି ଆମ ପିତା, ଜଗତ ପିତା, ସେ ଜଗତ ପିତାଙ୍କର ତ କର୍ତ୍ତବ୍ୟ ହେଉଛି ଆମ ପରି ସନ୍ତାନମାନଙ୍କ ଉପରେ ଅନୁକମ୍ପା କରିବା। ତେବେ ଆମେ ଅରକ୍ଷିତ ହେଲେ କେତେବେଳେ, ଆଉ ଯଦି ବା ଆମେ ଅରକ୍ଷିତ, ସିଏ କାହିଁକି ତାଙ୍କ କର୍ତ୍ତବ୍ୟ କରୁନାହାନ୍ତି, ଆମକୁ ଡାକିବାକୁ ପଡ଼ିବ? ଦେଖନ୍ତୁ, ଅରକ୍ଷିତ କେହି ନୁହନ୍ତି। ମୁଁ ଆପଣଙ୍କୁ କହିଛି, ଯାହାର କେହି ନାହାନ୍ତି, ଅର୍ଥାତ୍ ବାପା ନାହାନ୍ତି, ଭାଇ ନାହାନ୍ତି, ଧନ ନାହିଁ, ମାନ ନାହିଁ, ସମ୍ମାନ ନାହିଁ, ପ୍ରତିଷ୍ଠା ନାହିଁ, କିଛି ନାହିଁ, ସେ ହେଉଛି ଗୋଟେ ପ୍ରକାର ରକ୍ଷିତ, ଅନ୍ୟଠାରୁ ସେ ରହିତ, ମାନେ ବିଚ୍ୟୁତ, ଅଲଗା। ତେଣୁକରି ଯିଏ ଯାହାର କେହି ନାହାନ୍ତି, କହନ୍ତି ଯାହାର କେହି ନାହିଁ ତାର ଭଗବାନ ଅଛନ୍ତି। ତେଣୁକରି କହନ୍ତି ଡର କାହାକୁ, ଭୟ କାହାକୁ, ଈଶ୍ୱର ଅଛନ୍ତି ଚୌବାହାକୁ। ଈଶ୍ୱରଙ୍କ ପ୍ରତି ଏଇଟା ଖାଲି ମନ ବୁଝିବା ପାଇଁ ନାହିଁ, ଟିକେ ମାନସିକ ସ୍ତରରେ ଦୁର୍ବଳ ହେଇଯିବ, ତାକୁ ଏମିତି କଥାଟିଏ ତା କାନରେ ପଡ଼ିଥିଲେ, ସେ କହିବ ଆରେ ମୋର କେହି ନାହାନ୍ତି, ଗୋଟେ ଶୂନ୍ୟ ମରୁଭୂମି ଭିତରେ ଯାଉଛି, ଏ ଭାବିବ ମୋର ତ ଭଗବାନ ଅଛନ୍ତି, ଆଉ ଭଗବାନ ଏବେ ଆକାଶରୁ ପାଣି ସୃଷ୍ଟି କରିବେ, ଆଶା ମନରେ ଭଗବାନ ଆଶା, ବିଶ୍ୱାସ ଏବଂ ଧୈର୍ଯ୍ୟ, ସହନଶୀଳତା, ଏଗୁଡ଼ିକ ହେଉଛି ଆଜ୍ଞା ମଣିଷର ଗୋଟେ ଗୋଟେ ପ୍ରକୃତି, ଏଗୁଡ଼ିକ ଦବା ପାଇଁ ଏଇ କଥାଟା କୁହାଯାଇଛି ନା ଆଜ୍ଞା? ଭଗବାନ ଗୋଟେ ଅଛନ୍ତି, ବିଶ୍ୱ ନିୟନ୍ତା ପରମପିତା ଅଛନ୍ତି, କାହିଁକି କୋଟି ବିଶ୍ୱର ନିୟତି ଅଟଇ, ସକଳ ଶକ୍ତିର ଉତ୍ସ, ଚାହିଁଲେ ଭଙ୍ଗାଇ, ଚାହିଁଲେ ଗଡ଼ଇ, ଜଳେ ଭସାଏ ପଥର, ଉଡ଼ି ଯାଏ ଗିରି ତୁଳାଖଣ୍ଡ ପରି ପୃଥିକମ୍ପେ ଥରହର, ଭିକାରୀକୁ ଦିଏ ରାଜସିଂହାସନ, ନୃପହସ୍ତେ ଭିକ୍ଷା ଥାଳି, ପଙ୍ଗୁ ଲଙ୍ଘେ ଗିର ମୁକ ଗାଏ ଗୀତ, ସୁଖୀ ପିନ୍ଧେ ଦୁଃଖ ମାଳି। ତେଣୁକରି ଜଣଙ୍କର ନିର୍ଦ୍ଦେଶରେ ଆମେ ଯେଉଁ ସୁଖ ଦୁଃଖ ଭୋଗ କରୁଛେ, ଏହା ହେଉଛି ଆଜ୍ଞା ଦୈବ ଅଧୀନ। ଦୈବ ବଳ ନ ତୁ ଚାନ୍ୟ ବଳ, ଫଳ କର୍ମ ଫଳ ନ ତୁ ଚାନ୍ୟ ବଳ, ଦୈବର ବଳ କର୍ମର ଫଳ। ଆଜ୍ଞା କ'ଣ କହିବେ ଆଜ୍ଞା? ଦେଖନ୍ତୁ, ଆମେ ଯଦି ପୁରାଣ ଭିତରକୁ ଯିବା, ଭଗବାନ କୃଷ୍ଣ ଯିଏ ସ୍ୱୟଂ ପରମାତ୍ମା ବୋଲି ଆମେ ଯାହାକୁ ମାନୁଛେ, ସିଏ ମଧ୍ୟ ଅରକ୍ଷିତ ହେଇଥିଲେ। କେତେବେଳେ ଅରକ୍ଷିତ ହେଇଥିଲେ ନା, ତ୍ରେତୟା ଯୁଗରେ ନିଜେ କୃଷ୍ଣ ଭଗବାନ ହେଇଥିଲେ ରାମ ଅବତାର। ଯେତେବେଳେ ରାମ ଅବତାର ହେଇଥିଲେ, ସୀତାଙ୍କ ଗର୍ଭରେ ଦୁଇଟା ଅନ୍ତଃସତ୍ତା ପିଲା ଦୁଇଟା ଥିବା ସମୟରେ ସେ ସୀତାଙ୍କୁ ନିର୍ବାସିତ କରିଥିଲେ ବୋଲି ସିଏ ନିଜେ ଅରକ୍ଷିତ ହେଇ ରାତିରେ ଜନ୍ମ ହେଇ ବାପାଙ୍କ ମୁଣ୍ଡରେ ବସି ଆସି ଲୁଚି ଲୁଚି, ଲୁଚିବା ଅର୍ଥ କ'ଣ, ଜଣେ ଲୁଚିବା ଅର୍ଥ ଅରକ୍ଷିତ। ତେଣୁ ଭଗବାନ ନିଚେ ଲୁଚିକିରି ଆସି ପହଞ୍ଚିଲେ ଗୋପପୁରୀ ନନ୍ଦ ଘରେ ପହଞ୍ଚିଲେ। ଭଗବାନ ସେଇଠି ନାରଦ ତାଙ୍କୁ ପଚାରିଲେ, କହିଲେ ପ୍ରଭୁ ଆପଣ ତ ଚାହିଁଥିଲେ ସେଇଠି କଂସକୁ ମାରିପାରିଥାନ୍ତେ,
ଆପଣ ଜନ୍ମ ହେଲେ ମଥୁରାରେ ରୁଚିଗିରି ଆସିଲେ କାହିଁକି ଗୋପପୁର? ଏ ଅରକ୍ଷିତ କେମିତି ହେଲେ ଆଜ୍ଞା? ଇଏ ତ ତାଙ୍କର ଲୀଳା କଲେ ଆଜ୍ଞା। ଏଇଟା ଭଲ ପଦ ଅଛି ଭାଗବତରେ, ଲୀଳା କଲେ ଭଗବାନ, ଲୀଳା ପୁରୁଷ ଲୀଳା କଲେ, ଅରକ୍ଷିତ କେମିତି ହେଲେ? ତା ନାଇଁ ମୁଁ କହି ସାରେ, ତାଙ୍କ ପିତା କହୁଛନ୍ତି ତୋତେ ହିଁ ତୁହି ରକ୍ଷା କର ଆଜ୍ଞା। ହଁ ତୋତେ ହିଁ ତୁହି ରକ୍ଷା କେତେବେଳେ ବର୍ତ୍ତମାନର ସମୟରେ ଯୋଉ ଶିଶୁଟି ଅରକ୍ଷିତ ତା ଲୀଳାରେ, ଏବଂ ସିଏ ନିଜେ ଚାହିଁଲେ ନିଜକୁ ରକ୍ଷା କରିପାରିବେ। ରାଜଦୁଲାଳ ଭଳିଆ ପଡିଲେ, ତେଣୁକରି ତୁମାୟା ତତେ ଅଗୋଚର, ମୁଁ ବା ଜାଣିବି କାହିଁକି କହିଲେ। ଆମର ଯୋଉ ଭାବନା ଏଥିରେ ଆମର ଅରକ୍ଷିତ ହଉଛି ସେଇ ଯାହାକୁ ରକ୍ଷା କରିବା ପାଇଁ ସେଇ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ସିଏ ଭାବୁଛି ଯେ ମୋ ପାଇଁ ଆଉ କେହି ନାହିଁ। ହୁଏତ ବସନରେ ତାର ପିନ୍ଧିଥିବ ଛିଣ୍ଡା ଲେଙ୍କଡ଼ା, ଖାଇବାକୁ ସେମିତି କିଛି ନଥିବ, ସାମାଜିକ ପ୍ରତିଷ୍ଠା ବୋଲି କିଛି ନାହିଁ, ଜୀବନର ତାର ମୂଲ୍ୟବୋଧ ବୋଲି କିଛି ନାହିଁ, ବଞ୍ଚିଲେ ବଞ୍ଚିଲା ମଲେ ମଲା, ସେଇ ବ୍ୟାକୁଳ ହେଇ ଭାବୁଥିବ ଯେ ମୁଁ ହେଉଛି ଅରକ୍ଷିତ, ମୁଁ ଏତେ କଥା ଭାବୁଥିଲି, ଏତେ କଥା ଚିନ୍ତା କରୁଥିଲି, ମୋ ଜୀବନରେ କିଛି ଘଟଣା ଘଟୁ ନାହିଁ। ଆଉ ଆମେ ଅନେକ ଆକସ୍ମିକ ଭାବେ ମଧ୍ୟ ଦେଖିଛେ, ଯେମିତି ମହାଭାରତ ଯୁଦ୍ଧରେ ଭରତୀୟା ପକ୍ଷୀ ହାତୀ ବେକରୁ ଘଣ୍ଟି ଛିଡ଼ି ପଡ଼ି ଘୋଡ଼େଇ ହେଇଯିବା ଏବଂ ତାର ପିଲାଛୁଆ ସମେତ ରକ୍ଷା ପାଇଯିବା। ତେଣୁ ଦୈବାତ୍ ବା ଦୈବ ଯୋଗରେ ସିଏ ରକ୍ଷା ପାଇବାକୁ ସିଏ ଭାବୁଛି ଯେ ମୋ ପରି ଅରକ୍ଷିତ ଏ ଯୁଦ୍ଧଭୂମି ଭିତରେ ଈଶ୍ୱରଙ୍କ କୃପାରୁ ରକ୍ଷା ପାଇଲା। ତେଣୁ ୟାକୁ କାହିଁକି ଆମେ ଭାବିବାନି ଯେ ଅରକ୍ଷିତକୁ ଦୈବ ସାହା ହୁଅନ୍ତି? ବା ଯିଏ ସାରା ଜୀବନ ଅରକ୍ଷିତ ପରି ବଞ୍ଚିଛି ତାକୁ ତ ଭଗବାନ ଆପଣଙ୍କ ଭାଷାରେ ତିଆରି କରିଛନ୍ତି ଅରକ୍ଷିତ କରିକିରି, ସିଏ କାହିଁକି ଈଶ୍ୱରଙ୍କର କୃପା ପାଇବ? ଆଉ ଈଶ୍ୱର ତାକୁ ମରଣ ପର୍ଯ୍ୟନ୍ତ ଛଟ ଛଟ କଲେ ସେ ତାପରେ ମଲା, କ'ଣ କହିବେ ନିରଞ୍ଜନ? ନାଇଁ ପାର୍ଥ ବାବୁ, ମଣିଷ ଅରକ୍ଷିତ ହେଇକି ଜନ୍ମ ହେଇନଥାଏ। ତାର କର୍ମ, ତାର ବିଚାର, ତାର ଆଚାର, ତାର ଉଚ୍ଚାରଣ ତାକୁ ହିଁ ନେଇଯାଏ ଆଜ୍ଞା, ବାଟରୁ ଅବାଟକୁ ନେଇଯାଏ ବା ଅବାଟରୁ ବାଟକୁ ଆଣେ। ତେଣୁକରି ମଣିଷ ଯାହା କରେ ତା କୃତକର୍ମ ଅନୁଯାୟୀ ଫଳ ଭୋଗ କରେ। ଆପଣଙ୍କୁ ଯଦି କର୍ମକୁ ତିନି ଭାଗରେ ବିଭକ୍ତ କରନ୍ତୁ, ମଣିଷ ଯୋଉଠି ଜନ୍ମ ନେଲା ବନ୍ଦୀଶାଳା ଭିତରେ ଆଜ୍ଞା, ବନ୍ଦୀଶାଳା ଭିତରେ ତା ପୂର୍ବରୁ ସାତଟା ଖଣ୍ଡେ ଛୁଆଙ୍କର ଗୋଟେ ଅଦ୍ଭୁତ ଅଦ୍ଭୁତ ଘଟଣା ଘଟିସାରିଛି, କିଏ ମରିଛି କିଏ ଉଭେଇ ଯାଇଛି। ତେଣୁ ଇଏ ସ୍ୱୟଂ ଭଗବାନ ହେଲେ ମଧ୍ୟ ଇଏ ବାଧ୍ୟ ହେଲେ ଲୁଚିକିରି ରାତି ଅଧରେ ପଳେଇ ଯିବା ପାଇଁ। ତେଣୁ ଆପଣ ଯୋଉ କହୁଛନ୍ତି ମନୁଷ୍ୟ ଅରକ୍ଷିତ ହେଇ ଜନ୍ମ ହେଇ ନଥାଏ, ଆପଣ କର୍ମଫଳ ଆଜ୍ଞା ଅଧିକାରୀ ହେଇକି ଆସିଛି ପ୍ରତ୍ୟେକ ମଣିଷ। ଆମେ ସମସ୍ତେ ଯେତେ ଜୀବ ଜଗତ ଆମେ ଛଅଟି ଜିନିଷ ଆଣିଛେ, ଯାହା ଶାସ୍ତ୍ର କହେ ଯଶ କର୍ମ ରୋଗ ଭୋଗ ଆୟୁଷ ମରଣ ମାତା ଗର୍ଭ କର୍ମ ଫଳୁ ବିଧାତା ଲିଖନ। ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ଆମର ଉପନିଷଦ କହେ କ'ଣ କ'ଣ ହେଲା? ସେ ଯଶ କର୍ମ ରୋଗ ଭୋଗ ଆୟୁଷ ଆଉ ମରଣ, ଇଏ ତ ଛଅଟା ଯାକ ଜିନିଷରେ ମୁଁ ଅରକ୍ଷିତ ଆଉ କ'ଣ? ମୋର ଯଦି ଯଶ ନାହିଁ, ମୋର ଯଦି ଧନ ନାହିଁ, ମୋର ଯଦି ପିତାମାତା ନାହାନ୍ତି, ମୋର ପରିବାରଟା ପ୍ରତିଷ୍ଠିତ ପରିବାର ନୁହଁ, ତାହେଲେ ମୋ ସଂସାରରେ ଏଇ ଯେଉଁ ଛଅଟି ଜିନିଷ ଆଜ୍ଞା, ଏ ଦୈବକୃତ, ଇଏ ମଣିଷକୃତ ନୁହେଁ ଆଜ୍ଞା। ଯାହା ଆମେ କର୍ମ କରିଛେ, ଜଣେ ଆପଣ କହୁଛନ୍ତି ଶୁଣନ୍ତୁ ଆଗ ସ୍ପଷ୍ଟ କରିବା ଆଜ୍ଞା, ଯାହା ମୁଁ କର୍ମ ଏବେ କରିଛି କି ଆପଣଙ୍କ କଥାରେ ପୂର୍ବରୁ କରିଥାଏ, ଏ ଜନ୍ମର ପୂର୍ବରୁ କରିଥାଏ, ଯାହା ହେଇଥାଏ କହୁଛି ଆପଣଙ୍କୁ, ସେଇ ଅନୁସାରେ ତ ଭଗବାନ ମା ଦଣ୍ଡ ଦେଇଛନ୍ତି। ସେଇ ଅନୁସାରେ କିଛି ଦଣ୍ଡ ଦେଇକିରି ମତେ ଫୁଟପାଥରେ ଜନ୍ମ କରିଛି। ଯଦି ଭଗବାନଙ୍କୁ ଆମେ ଆଶ୍ରା କରିବା, ଫୁଟପାଥରେ ଜନ୍ମ ହବାରୁ ମୁଁ ଷ୍ଟ୍ରିଟ୍ ଲାଇଟ୍ ତଳେ ବସୁଛି, ମୋର ଖାଇବା କିଛି ଦିନ ପରେ ମୁଁ ଏଇଟା ଖିଆ ନାହିଁ ଆଜ୍ଞା, ମୁଁ କିଛି ଦିନ ପରେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେଇଯିବ ହେଇଯିବ କିଛି ଦିନ ପରେ ଦେଖିଥିବ ଆଜ୍ଞା। ସେଇ ତ କହନ୍ତି କ'ଣ କହୁଛି ଶାସ୍ତ୍ର କହିଛି, ଭଗବାନ ନିଜେ କହିଛନ୍ତି ମୁଁ ଏକ ଦଶ ପାପାନି ଚଉ ହା ଗୋଷ୍ଠୁ ଖୋଳୁ ବର୍ତ୍ତତେ, ଦଶାନି ଶତାନି ମଧ୍ୟ ଶତ ପାପ ଖଞ୍ଜକୁପ ଯୋଉ ଆମେ ଯୋଉ ହାଣ୍ଡିକ୍ରାଫ୍ଟ ଦେଖୁଛେ ତାକୁ କରିଛନ୍ତି ସେଇ ଏକ ଦଶ ପାପାନି ଚ ହା କଷ୍ଟୁ କଷ୍ଟୁ ଯୋଉଗୁଡ଼ାକ ଆମେ କହୁଛେ ଅରକ୍ଷିତ ବୋଲି। ମଣିଷ ଜୀବନ ଯଦି କଷ୍ଟ ଆସିଲା, ଆତ୍ମକଷ୍ଟ ଆସିଲା, ତାହା ହିଁ ତ ଅରକ୍ଷିତର ମଣିଷ ଦରିଦ୍ରରେ ବା ଦରିଦ୍ର ଅବସ୍ଥାରେ ପଡିଛନ୍ତି, ଦୁଃଖ କଷ୍ଟରେ ପଡିଛନ୍ତି, ବସ୍ତିରେ ରହୁଛନ୍ତି, ନାନାବିଧ ଜୀବନର ଯନ୍ତ୍ରଣା ଭୋଗୁଛନ୍ତି, ତାହେଲେ ସେଗୁଡା ତ କେହି ନଥାନ୍ତି ଆପଣ ଯୋଉ କହୁଛନ୍ତି। ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତେ ଆଜ୍ଞା ଦୁଇ ପ୍ରକାର କହିଲେ କେମିତି ହବ ଆଜ୍ଞା? ଏତେ ଲୋକ କଷ୍ଟ ପାଉଛନ୍ତି, ଅରକ୍ଷିତିଆ ହେଇକି ଅଛନ୍ତି, ସମସ୍ତେ ପାଉନାହାନ୍ତି ଆଜ୍ଞା, ତା ଭିତରେ ବି
କଷ୍ଟ ପାଉଥିବା ଲୋକଟି ବେଳେବେଳେ ଆଶ୍ରା ପାଇକି ଭଗବାନଙ୍କ ଆଶ୍ରା ପାଇକି ଆପଣଙ୍କ ଭାଷାରେ ଯେ ଭରତିଆ ପକ୍ଷୀ ଯଦି ଘଣ୍ଟ ଘୋଡ଼େଇକି ଭଗବାନ ତାକୁ ରଖିଦେଲେ ବି ସେ ଭାବୁଛି, ତାହେଲେ ଅରକ୍ଷ ରକ୍ଷକ ଯିଏ ରହିଛନ୍ତି, ଯିଏ ସର୍ବନିୟନ୍ତା ବିଶ୍ୱପିତା, ସେ ନିଶ୍ଚିତ ଅରକ୍ଷକୁ ସାହାଯ୍ୟ କରୁଛନ୍ତି ବୋଲି ସେ ଅରକ୍ଷିତକୁ ଦୈବ ସାହାଯ୍ୟ ରହିଛି। ଆଜ୍ଞା ଦେଖନ୍ତୁ, ଏ ସମଗ୍ର ଶାସ୍ତ୍ର ଭିତରେ ଯୋଡ଼ିଏ କଥା ମାତ୍ର ଅଛି, ପାପ ଆଉ ପୁଣ୍ୟ। ଏଇଠି ଗୋଟିଏ କଥା କହିଲେ, କୃଷ୍ଣଙ୍କୁ ତାଙ୍କ ବାପା ନନ୍ଦ ଦିନେ ପଚାରିଲେ, କହିଲେ ବାପା ତତେ ସମସ୍ତେ କହୁଛନ୍ତି ଭଗବାନ ବୋଲି, ତୁ କାଳେ ପରମାତ୍ମା, ହେଲେ ତତେ ଏତେ ବିପଦ ପଡ଼ୁଛି, ତୁ ଏତେ ବିପଦ ତତେ କାହିଁକି ପଡ଼ୁଛି, ତୁ ଯଦି ଭଗବାନ ସେ ବିପଦିତ ତୁ ଆଡ଼େଇ ପାରୁନୁ। ନା ବାପା, ସଂସାରେ କର୍ମ ଫଳ ସାର, ଦେବତା ନୁହନ୍ତି ବାହାର, ମୁଁ ଦେବତା ହେଲେ ମଧ୍ୟ ମୁଁ ତା ଦେହରୁ ବାହାରିନି। କିନ୍ତୁ ଏଇଠି କହିଲେ ବାପା, ସବୁଠାରୁ ସଂସାର ସବୁଠୁ ବଡ଼ କଥା ହେଉଛି ଭୋତାତ କର୍ମ ପାଦେ ସେବ କର୍ମ ହୁଁ ନାହିଁ ଆନ ଦେବ, ତେଣୁ କର୍ମ ଅନୁଯାୟୀ ଜଣେ ଅରକ୍ଷିତ ହେଇଛି, ୟାକୁ କାଟି ହେବ ନାହିଁ। କାରଣ ଅରକ୍ଷିତ କେବଳ ହିଁ ଅରକ୍ଷିତ, ତାର କର୍ମଫଳ ତାକୁ ଅରକ୍ଷିତ କରିଛି, ଯିଏ ରକ୍ଷିତ କର୍ମଫଳ ତାକୁ ହିଁ ରକ୍ଷିତ କରିଛି। ଆମେ ସବୁ ଯେତେ ସଂସାରରେ ଯାହାକୁ ଦେଖୁଛେ, କାହାର କିଛି ଦିନ ସୁଖ ଅଛି, କିଛି ଦିନ ଦୁଃଖ ଅଛି, କିଛି ଦିନ ଅରକ୍ଷିତ ହେଲା ପରେ କେତେବେଳେ କିଏ କାହାକୁ ରଖିଦେଉଛି ତାହା କେହି କହିପାରିବେନି, କିନ୍ତୁ ଅରକ୍ଷିତ ଅରକ୍ଷିତ ତାହା ଭଗବାନଙ୍କ ତିଆରି। ଠିକ୍ ଅଛି, ସମୟ ସରି ଆସୁଛି। ଏ ଯେଉଁ ଅଡ଼ୁଆ ସୂତାରୁ କ୍ଷୀର ଖୋଜିଲା ପରି ଏ ବିଷୟବସ୍ତୁର ଆଲୋଚନା ଶେଷ କଥାରେ ଆପଣ କ'ଣ କହିପାରିବେ? ଆଜ୍ଞା, ଦୁଇ ଧାଡ଼ିରେ କହିବେ ଉତ୍ତର। ଅରକ୍ଷିତ ତାହାର ଦଣ୍ଡ ପାଇସାରିଲା ପରେ ହୁଏତ ଭଗବାନ ତାକୁ କ୍ଷମା କରିପାରନ୍ତି ନ କରିପାରନ୍ତି, କିନ୍ତୁ ଅରକ୍ଷିତ ଅରକ୍ଷିତ ଅବସ୍ଥାରେ ହିଁ ରହିବ। ମୁକମ୍ କରୋତି ବାଚାଳ ପଙ୍ଗୁମ୍ ଲଙ୍ଘେତେ ଗିରି ଯତ୍କୃପା ତମୁହଂ ବନ୍ଦେ ପରମାନନ୍ଦ ମାଧବ। ତେଣୁ ମାଧବ ଯଦି ଚାହିଁବେ, ଯଦି ଭଗବାନ ଚାହିଁବେ, ତାହେଲେ ନିଶ୍ଚିତ ଯିଏ ପତିତ, ଯିଏ ଅଧମ, ଯିଏ ଅରକ୍ଷିତ ତାକୁ ସହାୟ ହେବେ ଏବଂ ତାର ଜୀବନ ସାର୍ଥକ ହେବ। ଠିକ୍ ଅଛି, ଆପଣମାନେ ଆମ ଗହଣରେ ରହି ବଡ଼ ସୁନ୍ଦର ଆଲୋଚନା କଲେ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ସାର କଥାଟି ହେଉଛି, ପ୍ରତ୍ୟେକଙ୍କ ଜୀବନରେ କିଛି ନା କିଛି କଷ୍ଟ ବା ଯନ୍ତ୍ରଣା ଅଛି, ସେ କଷ୍ଟ ଆଉ ଯନ୍ତ୍ରଣାର ଉପଚାର କରିବା ପାଇଁ ସିଏ ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଲେଇଛି। ଶେଷରେ ଯେତେବେଳେ ତା ନିଜ ଚେଷ୍ଟାରେ ବା ଉଦ୍ୟମରେ ସେ ତାକୁ ଅତିକ୍ରମ କରିପାରୁନାହିଁ, ସେତେବେଳେ ଭାବୁଛି ନିରାଶ୍ରୟ ମୁଁ, ମୋର କେହି ଆଶ୍ରୟ ନାହାନ୍ତି, ଜଗତରେ ଯେତେ ମୋର ପରିଚୟ ଥାଉ କି ନ ଥାଉ ସେମାନେ ସମସ୍ତେ ମୋତେ ଏଇ ବିପତ୍ତିରୁ ଉଦ୍ଧାର କଲା ଭଳି ଆଉ ସାମର୍ଥ୍ୟ ରଖିନାହାନ୍ତି। ତେଣୁ ହେ ଅଦୃଶ୍ୟ ସତ୍ତା, ହେ ଈଶ୍ୱର, ହେ ସର୍ବଶକ୍ତିମାନ, ଆପଣ ଯଦି କେଉଁଠି ଥାଆନ୍ତି ତାହେଲେ ମୋତେ ଟିକିଏ ସହାୟ ହୁଅନ୍ତୁ, ଉଦ୍ଧାର କରନ୍ତୁ। ଏଇ ଅବସ୍ଥାରେ ହିଁ ମଣିଷକୁ ଏଇ ବାକ୍ୟଟି କ୍ୟାପସୁଲ ବା ଔଷଧ ପରି କାମ କରେ, ଯେ ଅରକ୍ଷିତକୁ ଦୈବ ସାହା, ତେଣୁ ସେ ଦୈବ ପାଖରେ ମୁଣ୍ଡ ନୁଆଁଇ ତାର କୃପା ପ୍ରାର୍ଥନା କରେ। ଆଉ ସବୁବେଳେ ଆମେ ଅନୁଭବ ମଧ୍ୟ କରିଛେ, ଯିଏ ପତିତ ପାବନ ବିପତ୍ତି ନାଶନ, ସେ ଆମକୁ ସହାୟ ହୋଇଛନ୍ତି, ଉଦ୍ଧାର କରିଛନ୍ତି। ଆଶା କରିବି ଆପଣ ମଧ୍ୟ ସକଳ ଦୁଃଖରୁ ଭଗବାନଙ୍କୁ ଡାକି ମୁକ୍ତି ପାଆନ୍ତୁ, ଅରକ୍ଷିତ ସ୍ଥିତିରୁ ରକ୍ଷିତ ସ୍ଥିତିକୁ ଯାଆନ୍ତୁ, ରକ୍ଷାକର୍ତ୍ତା ଭଗବାନ ଆପଣଙ୍କୁ କଲ୍ୟାଣ କରନ୍ତୁ। ରହୁଛି ଆଜି ପାଇଁ, ନମସ୍କାର, ଜୟ ଜଗନ୍ନାଥ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।